ମୃତ୍ୟୁବରଣ କରିଛନ୍ତି ଓଲିଉଡ଼ର ଜବରଦସ୍ତ ଅଭିନେତା ପିଣ୍ଟୁ ନନ୍ଦ। ତାହେଲେ 45 ବର୍ଷ ବୟସରେ ହିଁ ମୃତ୍ୟୁବରଣ କଲେ ପିଣ୍ଟୁ ନନ୍ଦ। 1996 ସେ କୋଇଲି ଓଡ଼ିଆ ଫିଲ୍ମ ମାଧ୍ୟମରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ହୋଇଥିଲେ, ଆଉ ଏହାପରେ ସେ କେବେବେଳେ ପଛକୁ ଫେରି ଚାହିଁନାହାନ୍ତି। ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କୁ ମନକୁ ଜିତିବାରେ ସଫଳତା ହାସଲ କରିପାରିଛନ୍ତି ପିଣ୍ଟୁ ନନ୍ଦ। ତାପରେ ସେ ଆଲବମ୍ରେ ବହୁତ ସୁନ୍ଦର ଅଭିନୟ କରିଥିଲେ, ଖାସ କରି ଏ ଗୌରା ଆଲବମ୍ ଦ୍ୱାରା ତାଙ୍କୁ ବହୁତ ସାରା ଲୋକପ୍ରିୟତା ମିଳିପାରିଥିଲା। ତାହେଲେ ଗତ ଦିନମାନଙ୍କରେ ଲିଭର ସିରୋସିସ୍ ନାମକ ଏକ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଛନ୍ତି ପିଣ୍ଟୁ ନନ୍ଦ, ଆଉ ତାଙ୍କ ପଛରେ ଛାଡ଼ିଯାଇଛନ୍ତି ତାଙ୍କର 2 ପୁଅ ଓ ତାଙ୍କ ସ୍ତ୍ରୀଙ୍କୁ। ତାହେଲେ ଆଜିର ଭିଡ଼ିଓରେ ଆମେମାନେ ଜାଣିବା କି ପିଣ୍ଟୁ ନନ୍ଦଙ୍କ ମୃତ୍ୟୁ ପରେ ତାଙ୍କ ସମ୍ପତ୍ତି କ'ଣ ରହିଛି, ଆଉ ତାଙ୍କ ପରିବାରରେ କେଉଁ କେଉଁ ଲୋକମାନେ ରହିଛନ୍ତି, ଓ ତାଙ୍କ ଜୀବନୀ ବିଷୟରେ ଆମେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁକରି ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଓଲିଉଡ଼ର ଜବରଦସ୍ତ ଅଭିନେତା ପିଣ୍ଟୁ ନନ୍ଦ ପ୍ରାୟ 25 ବର୍ଷ ବୟସରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ତାହେଲେ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳତା ହାସଲ କରିପାରିଛନ୍ତି ପିଣ୍ଟୁ ନନ୍ଦ। କୋଇଲି ଫିଲ୍ମ ଜରିଆରେ ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ହୋଇଥିଲେ, ଆଉ ଏ ଗୌରା ଆଲବମ୍ ଜରିଆରେ ତାଙ୍କୁ ଲୋକପ୍ରିୟତା ମିଳିପାରିଥିଲା, ଆଉ ଏହାପରେ ସେ ବହୁତ ସାରା ସିନେମାରେ ନେଗେଟିଭ୍ କ୍ୟାରେକ୍ଟର କମେଡ଼ିଆନ୍ କ୍ୟାରେକ୍ଟରରେ ବି ଅଭିନୟ କରିଛନ୍ତି। ତାହେଲେ ତାଙ୍କର ସମ୍ପତ୍ତିକୁ ଯଦି ଆମେ ନଜର ପକାଇବା, ତାହେଲେ ତାଙ୍କ ପାଖରେ ପ୍ରାୟ 50 ଲକ୍ଷ ଟଙ୍କା ରହିଥିବ। ଆଉ ଏସହିତ ଅତ୍ୟଧିକ ମଦ୍ୟପାନ କରିବା କାରଣରୁ ପିଣ୍ଟୁ ନନ୍ଦଙ୍କର ମୃତ୍ୟୁ ହୋଇଛି ବୋଲି ଡାକ୍ତର କହିଥିଲେ। ତାହେଲେ ପିଣ୍ଟୁ ନନ୍ଦଙ୍କ ପରିବାର ଉପରେ ଯଦି ଆମେ ନଜର ପକାଇବା, ତାହେଲେ ତାଙ୍କର 2 ପୁଅ ଓ ତାଙ୍କ ସ୍ତ୍ରୀ ଅଛନ୍ତି। ତାହେଲେ ଗତ ଦିନମାନଙ୍କରେ ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀଙ୍କ ଡିଭୋର୍ସ ହୋଇଯାଇଥିଲା, ହେଲେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଆଜି ବି ରହିଛି।